ଭଳି ଯିବ ଦେଖୁନ ଠିଆ ହେଇଛି ଏଠି ଛେନା ଦେଖ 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 କେମିତି ଛେନା ହଁ ତାର ଖାସ ଥିଲେ ନା କୋଉଥିରେ ଗୋଟେ ଅଛି ଏବେ ଆସିକି ହେଇଯାଇଛି ସନ୍ଧ୍ୟା ଆଉ ମୁଁ ତ କହିଥିଲି ପୂର୍ବ ଭିଡ଼ିଓରେ ମେକୁନ ଯାଇଥିଲା ତା ବୋଉଙ୍କ ସହିତ ମାନେ ତା ବାବା ସିଏ ଆଉ ବୋଉ ଯାଇଥିଲେ ତ ମାନେ ମେଡ଼ିସିନ ନେବା ପାଇଁ ଯେଉଁ ଅଣ୍ଟା କ'ଣ ହେଉଛି ବୋଲି ଆଉ ଆସିଲା ବେଳକୁ ତ ସନ୍ଧ୍ୟା ହେଇଗଲାଣି ସନ୍ଧ୍ୟା ଦିଆ ପରେ ସନ୍ଧ୍ୟା ଦେଇସାରିଥିଲେ ତ ଆସିଲେ ଆଉ ଆସିକି ସେ ତ ଛାଡ଼ିକି ତା ବାବା ପଳେଇଛନ୍ତି ତ ଉପରକୁ ବି ଆସିନାହାନ୍ତି ଆଉ ମେକୁନ କ'ଣ ଆଣିଛି ସେ ଖାଲି ଖାଇବା ଖାଇବା ହେଲା ନା କ'ଣ ଆଣିଛି ମୁଁ ବି ଜାଣିନି କହିଲା ବିରିୟାନୀ ଆଣିଛି ତ ଏଗ୍ ବିରିୟାନୀ ଆଣିଛି କି ଚିକେନ୍ ବିରିୟାନୀ ଆଣିଛି ତ ଚାଲନ୍ତୁ ଦେଖିବା ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ତ ଚାଲନ୍ତୁ ଦେଖିବା ମେକୁନ ଏବେ ଖୋଲିଲାଣି ଆଉ କ'ଣ ଆଣିଛି ସେ ତ ଆମ ପାଇଁ କିଛି ନାହିଁ ତା ବାପା ପାଇଁ କେବେଠୁ ବି ମେକୁନ ଅନ୍ଧାର ଉପରେ ଆଉ ମେକୁନ କେବେଠୁ ବି ଖାଇନଥିଲା ମାନେ ଆମେ ଘର ଚେଞ୍ଜ କଲା ଦିନଠୁ ଆଉ ବି ସୁବିଧା ହେଉନି ଆଉ ଅଣ୍ଡା ଅଣ୍ଡା ଖାଇଦେଉଛୁ କିନ୍ତୁ ବିରିୟାନୀ ଫିରିୟାନୀ କିଛି ବି ଆଣିନଥିଲେ ନା ଆମେ କିନ୍ତୁ କେବେଠୁ ଖାଇନଥୁ ନା ତ ମୁଁ କହିଲି ରହିଯା ଟିକେ ବାବା ଆସନ୍ତୁ ଖାଇ ମୁଁ ସେଟା ଅତର୍ଛିଆ ନାଇଁ ଦିଅ ମୋର ମାନେ ଯାଇଛ ଦିନ ଆଗ ନା ମାନେ ଶୋଇନି ଆଉ ଜଲ୍ଦି ବି ଟିକେ ଶୋଇପଡ଼ ତ କାଲି ଦେଖିବା କ'ଣ ଆଣିଛୁ ତୁ ଏଗ୍ ନା ଚିକେନ୍ କେଉଁ ବିରିୟାନୀ ଚିକେନ୍ ବିରିୟାନୀ ଅଳ୍ପ ଆଣେ ଯେତିକି ଆଣିବ ଆଣେ ଆଣେ ରହ ସେଇଠି ଫଟୋ ଉପରେ ତଳକୁ ଆସେ ହଁ ତଳକୁ ଆସେ ଆଗ ତଳକୁ ଆଣେ ତଳକୁ ଆଣେ ଆସନ ପକା ସେ ବେଡ୍ ଉପରେ ପଡ଼ିବ ଚାଲନ୍ତୁ ଏବେ ତାକୁ ଦେଇଦେବା ସେଠି ବିକଳିଆ ହେଇକି ରହିଲାଣି ଅଳ୍ପ ଅଳ୍ପ ତାକୁ ଏଠି ସବୁ ଖୋଲା ଖୋଲି କରିକି ଦେଇଦେଲେ ଆଉ ତା'ର ସେ ଚଲେଇଛି କ'ଣ ଲାଗୁଛି ଟେଷ୍ଟ କେମିତି ହେଇଛି କ'ଣ ଦେଖି ଅନେଇକି କେମିତି ହେଇଛି ଭଲ ଚୁଟି କାଟି ଦେଇଛି କେମିତି ଦେଖାହେଉଛୁ ନା ଆଉ ନାନାର ଘରେ କ'ଣ ଖାଇଥିଲୁ ତ ସେ ଚିକେନ୍ ବିରିୟାନୀ ଆଣିଛି ଭାବିଲୁ ବୋଧେ ଏଗ୍ ବିରିୟାନୀ କ'ଣ ତୁ ଜାଣିନଥିଲୁ କେଉଁ ବିରିୟାନୀ ଆଣିଛୁ ବୋଲି ଆଉ କହିଲୁ କ'ଣ ଆଉ ଅଛି ତ ମିକୁନକୁ ସେଠି ଦେଇଦେଇଛି କହିଲା ମୋତେ ଝୋଳ ସେ ଭାତକୁ ଦେଇଦେ ଆଉ ତା ପାଇଁ ଟିକିଏ ଦହି ବି ନେଇ ଆସିଛି ହାତଟା ବାହାର କଲୁ ହାତ ବାହାର କରେ ଲାଉଛି ନା ଚିକେନ୍ କାହିଁ କେତେ ପିସ୍ ଦେଇଯିବ ଚିକେନ୍ ଆଉ ଦୁଇଟା ମାତ୍ର ଅଛି ଚାରି ପିସ୍ ଖଣ୍ଡେ ମେକୁନକୁ ଦେଇଦେଲେ ସେ ତାକୁ ବସିକି ଖାଉଛି ଆଉ ଆମ ପାଇଁ ପୁଣି କ'ଣ ରୋଷେଇ କରିବାକୁ ପଡ଼ିବ ତ ବାବାଙ୍କ ପାଇଁ ବି ଖାଇବାକୁ ହେଇଯିବ ଆଣିଥିଲେ ଫୁଲ ବୋଧେ ଆଉ ଖାଇଦେବେ ଆଉ ବାପାଙ୍କ ପାଇଁ ରୁଟି ହେବ ଆମେ ତ ଭାତ ଖାଇବୁ ତ ଦେଖିବା ବାପାଙ୍କ ପାଇଁ ରୁଟି ଖାଇଲେ ପୁଣି କ'ଣ କରିବାକୁ ପଡ଼ିବ ନା ବାପାଙ୍କ ପାଇଁ ଅଛି ସକାଳ ମାନେ ଯେଉଁ ଡାଲମା କରିଥିଲି ତ ଅଛି ବାପାଙ୍କ ପାଇଁ ହିଁ ହେଇଯିବ ତଳେ ଆମେ ଆମର ଯାହା ଖାଇଦେବୁ ସେଟା ଟିକେ ମାନେ ବାଇଗଣ ପୁରା ମାନେ କଅଁଳିଆ କଅଁଳିଆ ବାଇଗଣ ବି ଆସିଛି ତେଲରେ ପକାଇ ଖାଇଦେବ ତ ଆବାଦୁ ସେଇଆ ଖାଏ ସବୁଦିନ ଯଦି ଏମିତି ହୋଟେଲ୍ରୁ ଆଣିକି ଖାଉଥାନ୍ତା ତ ଭଲ ହୁଅନ୍ତା ଆଉ ଘରେ କିଛି ବି କରିବାକୁ ପଡ଼ନ୍ତା ନା ମେକୁନ ମେକୁନ ସବୁଦିନ ଏମିତି ଆଣିବା ବାବାଙ୍କୁ କହିବ ହଁ କରୁଛି ଗଧ ମେକୁନ ତ ଚାଲନ୍ତୁ ତାହେଲେ ଆଗ ରୁଟି କରିବି ବୋଉ ଯାଇଛନ୍ତି ଚାଲ ତମେ ଖାଇଲେ ବା କ'ଣ କରିବ ଖାଇବ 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 ଆଣିଛ ଯାହା ଆଣିଛ ଯାହା ସେ ଖାଇ ସାରିଲାଣି ଖାଇବ ଦେବି ଏବେ ଚାଲ ଏତେବେଳକୁ ଖାଇଦେଲେ ରାତିରେ ଆଉ କ'ଣ ଖାଇବ ମେକୁନ ଏରା କ'ଣ ଛାଡ଼ିଲୁ କିରେ ହାଡ଼ ଖାଉନୁ ହାଡ଼ ଖାଆନ୍ତିନି ବୋଧ ମେକୁନ ମେକୁନ ତାଙ୍କ ପଳିଲା ତମ ପାଇଁ ଏଇନେ ଦେଖୁଥିବ ରାତିରେ ଆଙ୍କୁ ସମୟ ହେଲା ଝରକା ବସିକି ମାପୁଛନ୍ତି ବାୟା ହେଇଗଲଣି ନା
ବ୍ଲାକ୍ ତମକୁ ଘରେ ବୋଧେ ପସନ୍ଦ ସବୁକୁ ବ୍ଲାକ୍ ବ୍ଲାକ୍ ରଜ ମୁଁ ମୋର ବ୍ଲାକ୍ ପୁରା ପସନ୍ଦ ବ୍ଲାକ୍ କଲର୍ ଆଉ ଏମିତି କିଛି ପଡ଼ିନଥିଲା ପଡ଼ିଥିବ ତାମାନେ ୟାଙ୍କର ଯେଉଁ ପକେଇଛନ୍ତି ସେଇଟା ହଁ ସେଇ ଗୋଟାକ ସେଇ ଗୋଟାକ ୟାଙ୍କ ଯତ୍ନ ହଁ ଯତ୍ନ ତୁ କେତେ ହେଲ କେତେ ଫୁଟ ହେଲା ପାଠ ପଢ଼ୁଛୁ ଏମିତି ସବୁତକ ପରିବା ଷ୍ଟାଣ୍ଡରୁ ଏଠି ଗୋଟେ ଗୋଟେ କିପି ମସଲା ଚାଉମିନ ମସଲା ସବୁ ଭିଡ଼ି ଚାଲିଛୁ ନା ତ ମେକୁନୁ ଗଧ ଏଠି ସିଦ୍ଧି ପାଠ ପଢ଼ି ସାରିଲେ ସିଦ୍ଧି ପାଠ ପଢ଼ି ସାରିଲୁଣି ପାଠ ପଢ଼ି ସାରିଲୁଣି ଆଉ କ'ଣ କିଲୋ କ'ଣ ଆଣିଛୁ ପାଠ ପଢ଼ି ସାରିଲୁଣି ପନିର୍ଟା ବ ସେଠି ପାଠ ପଢ଼ି ସାରିଲୁଣି ଆଉ ମୋର ଏଠି ବସେଇ ଦେଇଛି କ୍ଷୀର ତ ଏତକ ତାକ କ୍ଷୀର ଛେନା ହେବାର ଅଛି ତ ଆଜି ମାନେ ଯାହାକୁ କ୍ଷୀର ଦିଆ ହୁଏ ତ ସେ ଆସିଲା ନାହିଁ ତ ଏତକ ପୁରା କ୍ଷୀର ତାକୁ ଛେନା ବନାଉ ଦେଖନ୍ତୁ କେମିତି ଛେନା ବନାଉ ତ ମୁଁ ଛେନା ପାଣି ରଖିଛି ମାନେ 6-7 ମାସ ହେଇଯିବଣି ତ କ୍ଷୀର ଜଷ୍ଟ ମାନେ ଫୁଟି ଆସିବା ବେଳକୁ ଆଉ ଫୁଟିବି ସାରିଥିଲେ ବି ହେବ କିନ୍ତୁ ଫୁଟି ଫୁଟିବା ଆରମ୍ଭ ବେଳକୁ ମୁଁ ଏଠି ପକେଇଦେବି ଛେନା ପାଣି ରଖିଛି ତ ସେ ଦେଖନ୍ତୁ କେମିତି ପକେଇ ଦେଇଛି ଆଉ ଦେଖନ୍ତୁ ପୁରା ବଢ଼ିଆ ସେ ଛେନା କେମିତି ହେଇଯିବ ଏଠି କ୍ଷୀର ଦେଖ ଜଷ୍ଟ ପକେଇବା ପରେ ସାଙ୍ଗେ ସାଙ୍ଗେ ଛିଡ଼ି ଛିଡ଼ି ଆସିଲାଣି ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଷୀରଟା ଆମର ଛିଡ଼ିଗଲାଣି ଆଉ ପୁରା ଛିଡ଼ି ସାରିଲା ପରେ ମୁଁ ଦେଖେ ପୁରା ଛେନା ଅଲଗା ହେଇଯିବ ପାଣି ବି ଅଲଗା ହେଇଯିବ ମିକୁନ ଚାଲ ସେପଟକୁ ଚାଲ ସେପଟକୁ ହଁ ତାକୁ ପଚାରେ ଦେଖିବୁ ନା ବସିବ ହାଇଟ୍ କେତେ ହେଲା ଆଜି ଏତିକି ରାଗ ହଉଛୁ ଯେତେବେଳେ ଆଉ 6 ଫୁଟ ହେଇଛ ତମତେ କେତେ ରାଗ ହବ ନା ଆମର ଏଠି ପୁରା ଛିଡ଼ି ଗଲାଣି ଛେନାଟା ଦେଖେ ଦେଖେ ପାଣି ଏଠି ଦେଖ ଧୀରେ ଧୀରେ ପାଣି ହେଇଗଲା ପାଣିଟା ପୁଣି ରଖିବି
ଡବାରେ ଏଇ ଡବାରେ ଏଇ ହୋଟେଲରେ ଏଇଟାରେ ମାନେ କେତେ କେତେ ବହୁତ ପାଣି ଏତିକି ଟିକେ ପାଣି ପକେଇଲେ ଆହୁରି ପାଣି ଅଲଗା ହେଇଗଲା, ପାଣି ଅଲଗା ହେଇଗଲା, ଆହୁରି ପାଣି ଅଲଗା, ଆହୁରି ଅଲଗା ହବ। ଜୋରରେ ଜାଳ ଦେ, ତୁ ତ କମାଇ ଦଉଛୁ ମାନେ ଫୁଟେ ଗଲା ହେଲା। ଆଉ କ'ଣ, ଏଇଟା ହଉଛି ପାଣି। ତାତିଛି ନା ମୋତେ ଟିକେ ଦେ, ଖଟା ଲାଗିବ ନା କ୍ଷୀରରେ, ଖଟା ଅଞ୍ଚଳ ପଡ଼ିଗଲେ ସେ ସାଙ୍ଗେ ସାଙ୍ଗେ ଛିଣ୍ଡା ହେଇଯିବ। ଏଥରକ ପୁରା ଜଣା ପଡ଼ିଲା ପାଣି ଆଉ ଛେନା ଫୁଟିଗଲା। ତ ବନ୍ଦ କରିଦେ, ଛେନା ଟାଣି ହେଇଯିବ। ଏବେ କେନ ବନ୍ଦ ମାଷ୍ଟର କିରେ ନେଇକି ତୁ ସେ କି ହଉଥିବ ଯା ଆଳତି ନା ପାଣି ପୁରା। ଆଉ ଲାଗେନି ଲାଗେନି ଛିଡ଼ି ଯିବ, ଗୋଟେ ପାଣିରେ ସବୁ ମିଶିଯିବ ସେ ଛେନା ଆଉ ପାଣି। ଟିକେ ସମୟ ରଖିଦେଲା ପରେ ତ ପାଣିଟାକୁ ବାହାର କରିଦେବ, ତାପରେ ପୁରା ଛେନାରେ ରହିଯିବ। କାଲି ସକାଳୁ ଟିଉସନ୍ ଖାଲି ଛେନା ଖାଇବି।